ତେବେ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଚାଲିଥିବା ବିଧାନସଭା ନିର୍ବାଚନର କଭରେଜରେ ଆସିଛୁ ଏବଂ ଓଡ଼ିଶା ପରେ ପରେ ପଶ୍ଚିମବଙ୍ଗରେ ଆମେ ପହଞ୍ଚିଛୁ ଏବଂ ଏଠାରେ କିପରି ଭାବେ ନିର୍ବାଚନୀ ତାତି ରହିଛି ତାହା ତୃଣମୂଳ କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟି ହେଉ କେଉଁ ପ୍ରାର୍ଥୀ କେତେ ନିଜର ଦମ ଦେଖାଇ ପାରୁଛନ୍ତି କେମିତି ପ୍ରଚାର ଚାଲିଛି କେଉଁ ନେତା ଲୋକମାନଙ୍କ ପାଖକୁ ଯାଇକି କେଉଁଭଳି ପ୍ରତିଶ୍ରୁତି ଦେଉଛନ୍ତି କେଉଁ ଦଳର କ'ଣ ମ୍ୟାନିଫେଷ୍ଟୋ ରହିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ନିରନ୍ତର ଭାବେ ଆପଣଙ୍କୁ ଖବର ପ୍ରସାରିତ କରୁଛୁ ଲାଇଭ୍ କଭରେଜ୍ ମଧ୍ୟ ଦେଖାଉଛୁ ତେବେ ବର୍ତ୍ତମାନ ଆମେ ପହଞ୍ଚିଛୁ ଲକ୍ଷ୍ମୀଘାଟ ଅଞ୍ଚଳରେ ଏବଂ ଯେଉଁ ବାରାକପୁର ନିର୍ବାଚନ ମଣ୍ଡଳୀ ରହିଛି ସେହି ଅଞ୍ଚଳରେ ପହଞ୍ଚିଛୁ ଏଠାରେ ଯେଉଁ ଲକ୍ଷ୍ମୀଘାଟ ଆମେ କହିପାରିବା ମିନି ଓଡ଼ିଶା କହିପାରିବା ଏଇ ଅଞ୍ଚଳକୁ କାରଣ ଏଠାରେ ପାଖାପାଖି 10-12 ହଜାର ଓଡ଼ିଆ ବା ଓଡ଼ିଶାବାସୀ ଯେଉଁ ବସବାସ କରନ୍ତି ଏଠାରେ ତାଙ୍କର କର୍ମସଂସ୍ଥାନ ରହିଛି ବା ଏଠାରେ ସେମାନେ ନିଜର ଜୀବନ ଜୀବିକା ନିର୍ବାହିତ କରିଥାନ୍ତି ତେବେ ଏଇ କିଛି ବର୍ଷ ନୁହେଁ ସେମାନେ ପାଖାପାଖି ଯାହା ଆମେ କିଛି ସମୟ ଆଗରୁ ପଚାରି ପଡ଼ୁଥିଲୁ 70-80 ବର୍ଷ ଧରିକି ସିଏ ଏଠାରେ ରହିଆସିଛନ୍ତି ପୁରୁଷ ଧରିକି ରହିଆସିଛନ୍ତି ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ବୟସ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ହୋଇଗଲାଣି ଏବଂ ସେମାନେ ତାଙ୍କ ବାପା ଜେଜେବାପା ସେମାନେ ମଧ୍ୟ ରହୁଥିଲେ ଅର୍ଥାତ୍ କେବେଠୁ ରହୁଥିଲେ ସଠିକ୍ ଭାବେ କୁହାଯାଇପାରିବନି କିନ୍ତୁ ଏଠି ଗୋଟିଏ କୁହା ମାନେ ଆମେ ଯଦି ନଜର ପକାଇବା ଯେଉଁ ଭିଜୁଆଲ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଇବି ଏଠି ଅନେକ ସଂଖ୍ୟାରେ ଓଡ଼ିଆ ରହିଛନ୍ତି ଏବଂ ବିଶେଷ ଭାବରେ ଏଇ ଯେଉଁ ବାରାକପୁର ନିର୍ବାଚନ ମଣ୍ଡଳୀ ରହିଛି ଏ ଅଞ୍ଚଳରେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ଯେଉଁ ଦଳରୁ ହୁଅନ୍ତୁ ତାଙ୍କ ପାଇଁ ଓଡ଼ିଆଙ୍କ ଭୋଟ ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଥାଏ କାରଣ ଏଠି ପାଖାପାଖି 4-5 ହଜାର ଭୋଟର ଏଇ ଅଞ୍ଚଳରେ ରହୁଛନ୍ତି ଏବଂ ପ୍ରତିଟି ଭୋଟ ଯେଉଁଥିପାଇଁ କି ନିର୍ବାଚନର ଫଳାଫଳର ଏଫାକ୍ ସେଫାକ୍ ନିର୍ଭର କରିଥାଏ ତେଣୁ ଏଇ ଓଡ଼ିଆଙ୍କ ଭୋଟ ମଧ୍ୟ ଏଠି ଅତି ଗୁରୁତ୍ୱ ରଖିଥାଏ ତେଣୁ ଏବେ ଆମେ ଏଠି ଆସିକି ପହଞ୍ଚିଛୁ ଏଠାକାର ଭୋଟର ବା ଓଡ଼ିଶାର ଭୋଟର ଯେଉଁମାନଙ୍କର ଏଇଠି ମାନେ ସେମାନେ ଏଠି ବାସିନ୍ଦା ଭାବେ ରହୁଛନ୍ତି ତାଙ୍କର ଏଠି ଭୋଟର କାର୍ଡ଼ ମଧ୍ୟ ରହିଛି ତ ସେମାନେ କ'ଣ ଚାହୁଁଛନ୍ତି ତାଙ୍କର ମୁଡ୍ କେମିତି ରହିଛି ସେମାନେ ପୂର୍ବରୁ ମଧ୍ୟ ନିର୍ବାଚନ ଦେଖିଛନ୍ତି କାରଣ 2011 ମସିହା ପୂର୍ବରୁ ଏଠାରେ CPIM ଗଭର୍ଣ୍ଣମେଣ୍ଟ ଥିଲା ତା ପରବର୍ତ୍ତୀ ସମୟରେ 2011 ଏବଂ 2016ରେ ଯେଉଁ ତୃଣମୂଳ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ମମତା ବାନାର୍ଜୀ ଏଠାରେ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ସରକାର ଚାଲି ଆସିଛି ଏବେ 2016 ପରେ ଏବେ ପୁଣି ଥରେ ତେବେ ହଁ ଆଉ ଟିକେ କହିବା ପାଇଁ ଚାହିଁବି 2019ରେ ଲୋକସଭା ନିର୍ବାଚନ ମଧ୍ୟ ସେମାନେ ଦେଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏବେ ପୁଣି ବିଧାନସଭା ନିର୍ବାଚନ ସମୟ ଆସିଛି ଏବଂ 3ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି ଆସନ୍ତାକାଲି 4ର୍ଥ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଯାହା ରହିଛି 5ମ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ 17 ତାରିଖ ଦ୍ୱାରା 5ମ ପର୍ଯ୍ୟାୟ ନିର୍ବାଚନ ଏବଂ ଏଇ ବାରାକପୁର ନିର୍ବାଚନ ମଣ୍ଡଳୀରେ 22 ତାରିଖ ରହିଛି 6ଷ୍ଠ ପର୍ଯ୍ୟାୟ ନିର୍ବାଚନ ତେବେ ତା ପୂର୍ବରୁ ଏଠାରେ ଏଇ ଅଞ୍ଚଳ ପାଖାପାଖି ଅଞ୍ଚଳରେ ବିଭିନ୍ନ ନେତା ଆସୁଛନ୍ତି କେନ୍ଦ୍ରୀୟ ସ୍ତରର ହେଭିୱେଟ୍ ନେତା ମଧ୍ୟ ଆସୁଛନ୍ତି ଯେମିତି ଆମେ କହିବା ଏଇ କିଛି ସମୟ ଆଗରୁ ଆମେ ଦେଖାଉଥିଲୁ ଆପଣଙ୍କୁ ରାଜାରହାଟ ଯେଉଁ ନିର୍ବାଚନ ମଣ୍ଡଳ ରହିଛି ସେଠି ଯିଏ ଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର କରୁଥିଲେ ଏବଂ ଏଇ କିଛି ବାଟ ଦୂରରେ ଯିଏ ରହିଛନ୍ତି ମମତା ବାନାର୍ଜୀଙ୍କ ପୁତୁରା ସିଏ ମଧ୍ୟ ଏଠି ପ୍ରଚାର କରୁଛନ୍ତି ତାଙ୍କର ଯେଉଁ ବିଶାଳ ସମାବେଶ ହେଉଛି ତେବେ ଆଲୋଚନା କରିବା ଏଠାରେ ଆଦିବାସୀ ଯେଉଁମାନେ ଅଛନ୍ତି ଜଣେ ବରିଷ୍ଠ ନାଗରିକ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପାଖରୁ ଆମେ ଆରମ୍ଭ କରିବା ଆଲୋଚନାକୁ ଆଜ୍ଞା ଆପଣଙ୍କୁ ଅର୍ଗସର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆଜ୍ଞା ଏଇଠି ଆମେ ଦେଖୁଛୁ ମାନେ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଅଛନ୍ତି ପଶ୍ଚିମବଙ୍ଗରେ ଯେଉଁଠି ମାନେ ଯେଉଁ ବଙ୍ଗ ଭାଷାଭାଷୀ ଲୋକଙ୍କର ଯେଉଁ ଜନବହୁଳତା ଅଛି କିନ୍ତୁ ଏଠି ଓଡ଼ିଶାବାସୀ ବି ରହିଛନ୍ତି ଆପଣମାନେ ବି ଏଠି ରହିଛନ୍ତି ଏଠି କେତେ ବର୍ଷ ହେଲା ରହିଲେଣି ଆଉ ସେ ସମୟରେ ସ୍ଥିତି କେମିତି ଥିଲା ବର୍ତ୍ତମାନ ଆପଣମାନେ କେମିତି ଚଳୁଛନ୍ତି ଆମେ ଏଇଠି 17 ବର୍ଷ ହେଲା ରହିଲୁଣୁ ଆମର ଜେଜେବାପା ବୁଢ଼ାବାପା ସମସ୍ତେ ଏଠି ରହିଛନ୍ତି ତାପରେ ଆଗରେ ଆମେ ଦେଖିଛୁ ବାମଫଣ୍ଡ ସରକାର ଆସିଲା ସେ ମଧ୍ୟ କୌଣସି ପଦକ୍ଷେପ ନେଲା ନାହିଁ ଆମେ ବହୁତ ଏଇଠି ଅସୁବିଧାରେ ଚଳୁଛୁ ମିଲ୍ କାରଖାନା ମଧ୍ୟ ବନ୍ଦ ଅଛି ଏବେ ମଧ୍ୟ ମମତା ସରକାର ମଧ୍ୟ ଆସିଲା ସେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଆଉ ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ଆମେ ଏଇଠି ଓଡ଼ିଶାବାସୀ ଲୋକ ବହୁତ କଷ୍ଟରେ ଚଳୁଛୁ ଆଜିକି 17 ବର୍ଷ ହେଲାଣି ଆଉ ଯାହା ହେଉଛି ସରକାର ସେ ଭୋଟ ବାର ଆସୁଛନ୍ତି ଭୋଟ ମାଗିକିରି ପଳାଇ ଯାଉଛନ୍ତି କହୁଛନ୍ତି ଠିକ୍ ଅଛି ଆମେ ତୁମର କାମ କରିବୁ ଭୋଟ ମାଗିକିରି ନେଇ ଚାଲିଯାଉଛନ୍ତି ସେ ମଧ୍ୟ ବାମଫଣ୍ଡ ସରକାର ଥିଲା ସେ ମଧ୍ୟ ସେଇ ମଧ୍ୟ କହିଲା ମମତା ସରକାର ଆସିଛି ସେ ମଧ୍ୟ ସେଇ ରକମ କହୁଛି ବିଜେପି ସରକାର ଆସି ଦେଖ କ'ଣ କରିବେ ତାଙ୍କର ଆମର ଗରିବ ଲୋକମାନଙ୍କୁ ଏଇଠି ଓଡ଼ିଶାବାସୀ ଲୋକ କହୁଛନ୍ତି ତ ଆମେ ସବୁକିଛି କରିଦେବୁ ଆମର ତ ମିଲ୍ କାରଖାନା ଏଇଠି ଏଇଠି ଆଜିକି 15 ବର୍ଷ ହେଲାଣି ମିଲ୍ କାରଖାନା ବନ୍ଦ ଆମେ ଏଇଠି ଚଳିବାର ବଡ଼ କଷ୍ଟ ହେଇଯାଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ରୋଜଗାରର ମାଧ୍ୟମ ଥିଲା ଏଇ କାରଖାନା ବନ୍ଦ ହେବା ଜାଗାରୁ ଆମର ଏଇ ଯେଉଁ ଅଞ୍ଚଳବାସୀ ଓଡ଼ିଶାବାସୀମାନେ ବହୁତ କଷ୍ଟରେ ଚଳୁଛନ୍ତି ଖାଇବାକୁ ମଧ୍ୟ ପାଉନାହାନ୍ତି ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି ମୁଁ ହଉ କି ଯାଉ ଯିଏ ହେଉଛୁ ଆମ ଓଡ଼ିଶା ଏଇ କହି ମୋର ଏଇ ରହିଲି
ଏ ସମୟରେ କେମିତି ଚଳୁଥିଲେ ଆପଣ? ଗତ ବର୍ଷ ଏଇ ସମୟରେ ଲକଡାଉନ ହେଇଥିଲା, ଯେଉଁ କରୋନା ଭାଇରସ ରୋଗ ହେଲା, ଲକଡାଉନ କଲେ ସବୁ ଦେଶ ସାରା ଲକଡାଉନ ହେଲା, ଏଠି ବି ତ ଲକଡାଉନ ହେଇଥିବ, ଏଠି ଆପଣଙ୍କୁ ସବୁ ସରକାରୀ ସୁବିଧା ମିଳିଥିଲା? ଅଳ୍ପ ଲିଖ ମିଳିଲା, ତାପରେ ଏବେ ଆଉ 6 ମାସ ହେଲା ସେତେ ଆଉ ମିଳୁନି, ବଡ଼ କଷ୍ଟରେ ଚଳିବାକୁ ପଡ଼ୁଛି। ମିଳୁଛି ଯେଉଁମାନଙ୍କର ପୁଞ୍ଜିପତି ମାନେ ସେମାନଙ୍କୁ ପୁରା ମିଳୁଛି, ଆମ ଗରିବ ଲୋକକୁ କିଛି ମିଳୁନାହାନ୍ତି। ଖାଲି ସରକାର କହୁଛି ହଁ ଦେବି ହଁ ଦେବି, ମାତ୍ର କିଛି ଦେଉନାହାନ୍ତି, କିଛି ଦେଉନାହାନ୍ତି, ଦେବି ବୋଲି କହୁଛନ୍ତି, ଆଉ ଦେଖ କ'ଣ ଏପରେ ଭୋଟ ହେଲା ପରେ କ'ଣ କରୁଛନ୍ତି। କି ସବୁ BJP ସରକାର ଆସିଲେ କ'ଣ କରିବ, କି ମମତା ସରକାର ଆସିଲେ କ'ଣ, ଆମେ ଯାହା ଖଟିବାଟା ସେଇ ଖଟିକିରି ଖାଇବୁ, କିନ୍ତୁ କୌଣସି ସରକାର ଆସିଲେ ଆମକୁ କିଛି ଫରକ ପଡ଼ିବନି, ଖଟିଲେ ପେଟ ପୁରିବ ଚାଲିବନି, ସେଇ ତ ଆଉ କ'ଣ କହିବି, ଆଉ ଏତିକି କହିକି ରହିଲି। ଆଉ ଭାବରେ ମୁଁ ସାଙ୍ଗ ସହିତ ଆଲୋଚନା କରୁଥିଲେ ଯେ ଏଠି ଯେକୌଣସି ସରକାର ଆସୁ, ପୂର୍ବରୁ ଏଠି CPIM ସରକାର ଥିଲା, ସେତେବେଳେ ବି ସେମାନେ ସେଇ ଯେଉଁ ଝୋଟ ମିଲ୍ ଥିଲା ଏଠି, ଯାହା ସେ କହୁଥିଲେ ଏଇଠି ଝୋଟ ମିଲ୍ ଥିଲା, ସେଇ ଝୋଟ ମିଲ୍ରେ ସେମାନେ କାମ କରୁଥିଲେ ବା ସେଠି ଚାକିରି କରୁଥିଲେ ଏବଂ ନିଜ ପରିବାର ପୋଷୁଥିଲେ। କିନ୍ତୁ ଆମେ ଯାହା ପଚାରି ବୁଝୁଥିଲୁ, ପାଖାପାଖି 2007 ମସିହାରୁ ସେଇ ଝୋଟ ମିଲ୍ଟି ବନ୍ଦ ହୋଇଯାଇଛି, ତାପରେ ଅସ୍ଥାୟୀ ଭାବେ କିଛି ଦିନ ଚାଲିଛି, କିନ୍ତୁ ତାଙ୍କୁ ଯେଉଁ ରୋଜଗାର ମିଳିବା କଥା, କାରଣ ପ୍ରାୟ ଯେତିକି ସେଠି କର୍ମଚାରୀ ଥିଲେ ଓଡ଼ିଶାବାସୀ ବା ଓଡ଼ିଆ ସେଠି କର୍ମଚାରୀ ଥିଲେ, ତାଙ୍କୁ VRS ଦେଇ ଦିଆହେଇଛି, ସେମାନେ ଏବେ ଆଉ କାମ ପାଉନାହାନ୍ତି। ତେଣୁ ଏଠୁ ଅନେକ ଲୋକ ଆହୁରି ମଧ୍ୟ ଏଠି ଓଡ଼ିଶା ଲୋକ ଥିଲେ, ଯେଉଁମାନେ କି ଏଠାକାର ଭୋଟର ମଧ୍ୟ ଥିଲେ ଏବଂ ଏଠାକାର ଅଧିବାସୀ ମଧ୍ୟ ଥିଲେ, ସେମାନେ ଏ ଜାଗା ଛାଡ଼ିକି ଅନ୍ୟତ୍ର ପଳାଇଛନ୍ତି କର୍ମସଂସ୍ଥାନ ସନ୍ଧାନରେ। ତେବେ ଆମେ ତ ଏଠି ଗୋଟେ ମୁଖ୍ୟ ସମସ୍ୟା ଯାହା ଦେଖିବାକୁ ମିଳୁଛି ଯେ ଏଠି ରୋଜଗାର ବା ଚାକିରିର ବା ବେକାରୀ ସମସ୍ୟା ଗୋଟିଏ ମୁଖ୍ୟ ମୁଦ୍ଦା ଏଠାକାର ଯେଉଁ ଭୋଟରମାନଙ୍କ ପାଇଁ, ତେଣୁ ତାକୁ ଦୃଷ୍ଟିରେ ରଖିକି ସେମାନେ ନିଜର ପ୍ରତିନିଧିକୁ ବାଛିବେ ବା କେଉଁ ସରକାର ଆସିଲେ ତାଙ୍କ ଦୁଃଖ ବୁଝିପାରିବ ବା ତାଙ୍କର କିଛି ସମସ୍ୟା ସମାଧାନ ହୋଇପାରିବ, ସେଇଟା ଅନ୍ୟ କଥା ଯେ ସେ ନିଜେ ହିଁ କହୁଛନ୍ତି ଯେ ଯେକୌଣସି ସରକାର ଆସୁ, ଯେପର୍ଯ୍ୟନ୍ତ ସେମାନେ ନିଜେ ନ ଖଟିବେ ସେତେ ପର୍ଯ୍ୟନ୍ତ ତାଙ୍କର ପେଟ ପୁରିବନି। ତେବେ ଆହୁରି ମଧ୍ୟ ଏଠାରେ କିଛି ମହିଳା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠାକାର ଭୋଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, ଏଠି ରହିଛନ୍ତି ବର୍ଷ ବର୍ଷ ଧରିକି ରହିଲେଣି, ମହିଳାମାନଙ୍କ ପାଇଁ ଏଠି କିଛି ସ୍ୱତନ୍ତ୍ର ସୁବିଧା, କିଛି ସୁରକ୍ଷା ଯେମିତି ଆପଣଙ୍କର ରହିବ, ଦିନ ହଉ ରାତି ହଉ ଯେତେବେଳେ ହେଲେ ଆପଣ ଯିବା ଆସିବା କରିପାରିବେ? ଏଇଠି ସ୍ତ୍ରୀ ଲୋକମାନଙ୍କ ପାଇଁ କୌଣସି ସୁବିଧା ନାହିଁ, କି ଆମ ପିଲାମାନେ ମଧ୍ୟ ପାଠ ପଢ଼ି ବୁଦ୍ଧି ବିଦ୍ୟା ନେଇ ମଧ୍ୟ ଅର୍ଜନ କରି ମଧ୍ୟ ଆମ ପିଲାମାନେ ଏଇ ଦେଶ ଛାଡ଼ି ଅନ୍ୟ ଦେଶ ଯାଇ ଚାକିରି ପାଉଛନ୍ତି। ଏଇ ଦେଶରେ ଆମ ଛୋଟ ଭାଇ ଭଉଣୀ, ଯେକୌଣସି ମଧ୍ୟ ମା ମାଉସୀଙ୍କ ପୁଅ ଛୁଆମାନେ ଏଇଠି ଚାକିରି ପାଉନାହାନ୍ତି, ଏ ଜାଗା ଛାଡ଼ି ଅନ୍ୟ ଦେଶକୁ ଯାଇ ପାଉଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି, ମା ବାପା ଭାଇ ଭଉଣୀ ସମୁଦ୍ର ଛାଡ଼ିକି ଆମର କୌଣସି ଅସୁବିଧା ମଧ୍ୟ ଫୁଲଫିଲ୍ ହେଉନାହାନ୍ତି। ମାନେ ଇଲେକ୍ସନ୍ ସମୟ ଆସିବେ, ମା ଭଉଣୀଙ୍କୁ ନମସ୍କାର କରିବେ, ମୋତେ ଏଇ ସୁବିଧାଟା ଦିଅନ୍ତୁ, ମୁଁ ତୁମର ଫୁଲଫିଲ୍ କରିବି, କୌଣସି ମଧ୍ୟ ଫୁଲଫିଲ୍ କରୁନାହାନ୍ତି। ମାନେ ମୁଁ ଗୋଟିଏ ଏଇ ମାନେ ମୁଁ ମୋର ସ୍ୱାମୀ ମରି ପ୍ରାୟ 10 ବର୍ଷ ହେଲାଣି, ମୁଁ କୌଣସି ସୁବିଧା ପାଉନାହାନ୍ତି, ଖଟିଲେ ଖାଇଲି ନହେଲେ ନାହିଁ, ବହୁତ ପରିଶ୍ରମରେ ପୁଅକୁ ପାଠ ପଢ଼ୁଛି ବୁଦ୍ଧି ବିଦ୍ୟା, କିଛି ନାହିଁ, କିଛି ସୁବିଧା ନାହିଁ। ଆଉ ପୂର୍ବପୁରୁଷରୁ ଯେଉଁ ମାନେ ରହୁଛନ୍ତି ମୋର ଖୁଡ଼ିମା ମା ମାଉସୀ, ତାଙ୍କୁ ମନେ କୌଣସି ସୁବିଧା ନାହିଁ, ମାନେ 60 ବର୍ଷ ପରେ ଆମେ ପରିଶ୍ରମ କରିବାକୁ କୋଡ଼ି ମାଟି ଯୋଗାଡ଼ କରିବାକୁ ସେ ମାନେ ଅନେକ ଦୂର ଯାଉଛନ୍ତି, ଏଇଠି ପାଖରେ ଝୁଟ ମିଳି ରହି ସବୁ ବନ୍ଦ। ହଁ ସେଇଠି ହଁ ଏଇଠି ରହୁଛନ୍ତି ସବୁ, ମୋତେ କୌଣସି ସୁବିଧା ଆମେ ପାଉନାହାନ୍ତି, କିଛି ନାହିଁ। ବର୍ଷ ବର୍ଷ ଧରିକି ସେମାନେ ରହୁଛନ୍ତି, କିନ୍ତୁ ଯେତିକି ମୌଳିକ ସୁବିଧା ଏମିତିକି ଭତ୍ତା ମଧ୍ୟ ତାଙ୍କୁ ମିଳୁନି ବୋଲି କହୁଛନ୍ତି, ଏବଂ ବିଶେଷ ଭାବରେ କର୍ମସଂସ୍ଥାନ ପାଇଁ ସେମାନେ ଏଇ ଜାଗା ଛାଡ଼ିକି ବାହାରକୁ ଯିବା ପାଇଁ ପଡ଼ୁଛି। ସେମାନେ ଓଡ଼ିଶା ଆସି ପଶ୍ଚିମବଙ୍ଗରେ ରହିଥିଲେ, ଏଠି ତାଙ୍କୁ ରୋଜଗାର ମିଳିବ ବୋଲି ରୋଜଗାର ମଧ୍ୟ ମିଳୁଥିଲା, କିନ୍ତୁ ଏଠୁ ଯେତେବେଳେ ତାଙ୍କ ରୋଜଗାର ତାଙ୍କ ହାତରୁ ପଳେଇଲା, ଅର୍ଥାତ୍ ଝୋଟ ମିଲ୍ ବନ୍ଦ ହୋଇଗଲା ବା ଅନ୍ୟାନ୍ୟ ଯେଉଁ କଳକାରଖାନା ଥିଲା ସେଠୁ ତାଙ୍କୁ VRS ଦେଇ ଦିଆଗଲା, ତା ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ ସେମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ ନିଜ ପରିବାର ନିଜ ବାପା ମାଆଙ୍କୁ ଛାଡ଼ିକି। ତେବେ ଆହୁରି ମଧ୍ୟ ଏଠାରେ ଅନେକ ମାଉସୀ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠି ଜଣେ ବରିଷ୍ଠ ମହିଳା ମଧ୍ୟ ଅଛନ୍ତି, ମାଉସୀ କ'ଣ କହିବେ, ଏଠି ଆପଣ ତ ଯେବେଠୁ ବାହା ହେଇକି ଆସିଲେଣି ଏଇ ଜାଗାକୁ, ଜନ୍ମରୁ ଏଇଠି ହିଁ ବାହା ହେଲେ, ଏଇଠି ହିଁ ସବୁ। ତେବେ ଏଇଠି ସେତେବେଳେ ଆପଣ କ'ଣ ଦେଖୁଥିଲେ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି କେତେ ବଦଳିଛି, ନା ଆଉ ଆଗକୁ କ'ଣ ଆପଣ ବଦଳିବା ପାଇଁ ଚାହୁଁଛନ୍ତି? ସେତେବେଳେ ପରିସ୍ଥିତି ଥିଲା, ଲୋକ ଖଟିକିରି ଯାହା ହଉ ଆମର ଏଇ ମିଲ୍ ଥିଲା, ମିଲ୍ରେ ଲୋକ କାମ କରିକିରି ଯେଉଁ ପିଲାମାନେ ସବୁ ମାନେ ବାହାରେ ବେକାରର ସମସ୍ୟା ନଥିଲା, ବେକାରୀ ସମସ୍ୟା ନାହିଁ। ବର୍ତ୍ତମାନ ଆମେ ପାଠ ପଢ଼ାଇ ପିଲାମାନଙ୍କୁ ମନୁଷ୍ୟ କରିକିରି ଟଙ୍କା ପଇସା ଖର୍ଚ୍ଚ କରୁଛୁ, ହେଲେ କ'ଣ ହବ, ସେ ଟଙ୍କା ପଇସା ଖର୍ଚ୍ଚ କରିବାଟା ହିଁ ଆମର ରହିଲା,
କିନ୍ତୁ ବେକାର ସମସ୍ୟା ଗଲାନି ପିଲାମାନେ, କିନ୍ତୁ ପିଲାମାନେ ତ ଚାକିରି ବାକିରି ପାଉନାହାନ୍ତି, ବୁଲୁଛନ୍ତି ଏପଟ ସେପଟ, କିଏ ଯାଉଛି ଆଉଟ୍ ଅଫ୍ କଣ୍ଟ୍ରି, କିଏ ଯାଉଛି ସିଏ, କିଏ ଏମିତି ପଢ଼ୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ଡିପ୍ଲୋମା ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ଯାଉଛନ୍ତି ମାଟି କାମ, ଯୋଗାଡ଼ କାମ କରିବା. ସରକାର କରୁଛି କ'ଣ? ଯେଉଁ ସରକାର ଆସୁନା କାହିଁକି, ପିଲାମାନଙ୍କର ଭବିଷ୍ୟତ ତାଙ୍କର ଉଜ୍ଜଳ କରିବାର କଥା କ'ଣ ଚିନ୍ତା କରୁଛନ୍ତି? ନୁହେଁ, ଯେଉଁ ସରକାର ବି ଆସୁ, ନା କମ୍ୟୁନିଷ୍ଟ, ନା କଂଗ୍ରେସ, କିମ୍ବା ଆପଣଙ୍କର TMC କିମ୍ବା BJP, ସେସବୁ ଆମର ସରକାରଙ୍କ ପ୍ରତି କୌଣସି ଇଏ ନାହିଁ. ସରକାର ନିଜ ଚିନ୍ତା ହିଁ ନିଜେ କରିବେ. ଯେଉଁଠି ଆପଣଙ୍କର କ'ଣ ପ୍ରୋବ୍ଲେମ୍, ଯେଉଁଠି ଆପଣ ନା କେବେ ନୁହଁ ପବ୍ଲିକ, ଯଦି ଜନସାଧାରଣ ଆମେ ସରକାରକୁ ବାଛିବାନି ତାହେଲେ କେମିତି ହେବ? ଆମେ ତ ସେଇ ସରକାରକୁ ବାଛିବା, ସେଇ ସରକାର ହିଁ ଆମକୁ ଇଏ କରିବ. ସମୟ ଆସିବ, ଦେଖିବ ସବୁ ଶେଷ ହେଇଗଲା, ତାପରେ ଯାଆନ୍ତୁ. ଏହା ହିଁ ହେଉଛି ମହିଳାମାନଙ୍କ ପାଇଁ କୌଣସି ସୁବିଧା ନୁହେଁ. କମ୍ୟୁନିଷ୍ଟ ଯାହା ମଉସା ବି କହୁଥିଲେ ଯେ କମ୍ୟୁନିଷ୍ଟ ଏଠି ଶାସନ କଲାଣି 1977ରୁ 2011 ପର୍ଯ୍ୟନ୍ତ. 2011 ପରେ ତାପରେ ତୃଣମୂଳ ସରକାର ଆସିଲା. 2016ରେ ବି ସେ ଜିତିଲେ, ମମତା ବାନାର୍ଜୀ ଜିତିଲେ, ଏଠି ମୁଖ୍ୟମନ୍ତ୍ରୀ ହେଲେ. ଏବେ ପୁଣି ଆଉଥରେ ନିର୍ବାଚନ ହେବା ପାଇଁ ଆସୁଛି. ତ ଏବେ ଆପଣ କ'ଣ ଚାହୁଁଛନ୍ତି? ସେଇ ମମତା ବାନାର୍ଜୀ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସରକାର ହିଁ, ସେ ବିଷୟରେ କହିବେ ନା? ସେଇଟା ତ ସରକାର ପବ୍ଲିକ ଜନସାଧାରଣଙ୍କର, ଜନସାଧାରଣ ଯାହାକୁ ଇଏ କରିବେ ସେ ନିଶ୍ଚୟ ଜିତିବେ. ସେ TMC ହଉ, କଂଗ୍ରେସ ହଉ, BJP ହଉ, ସେ ବିଷୟରେ ମୁଁ କହିପାରିବିନି. ହଁ, କିନ୍ତୁ ଯେଉଁ ସରକାର ଆସୁନା କାହିଁକି, ମହିଳା ପୁରୁଷ ବୁଢ଼ା ବୁଢ଼ୀ ଯାହା ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁବିଧା ଯିବା ଦରକାର. ଆମେମାନେ ଏହା ହିଁ ଚାହୁଁଛୁ, ଆମକୁ ସୁବିଧା ଦରକାର. ଆଉ କୌଣସି ସୁବିଧା ସୁଯୋଗ ପାଉନଥୁ ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ଭୋଟ ଦେଇକରି କ'ଣ ଇଏ କିଛି ଲାଭ କି? କିଛି ଲାଭ ନାହିଁ. ତେଣୁ ସରକାର ଏମିତି, ଯେଉଁ ସରକାର ବି ଆସୁନା କାହିଁକି, ଜନସାଧାରଣଙ୍କୁ ନେଇ ଯଦି ସରକାର ଗଢ଼ା ହେଉଛି, ଜନସାଧାରଣଙ୍କର କିଛି କଲ୍ୟାଣ କରନ୍ତୁ, ଏହା ହିଁ ଆମେ ଚାହୁଁଛୁ. ଗଣତନ୍ତ୍ରରେ ଲୋକଙ୍କ ମତ ବା ଲୋକଙ୍କର ଅଧିକାର ଯାହା ରହିଥାଏ ତାହା କିପରି ଭାବେ ତାଙ୍କୁ ମିଳିପାରିବ, ସମସ୍ତଙ୍କର ମୌଳିକ ଅଧିକାର. ଏବଂ ଏଠି ଜଣେ ଭଉଣୀ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା. ଏବେ ଏଠି ଆଜ୍ଞା, ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଦେଖିଲୁ ବହୁତ ଖୁସି ଲାଗିଲା ଯେ ଏଠି ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, ଏଠି ଓଡ଼ିଆ ପାଠାଗାର ବି ଅଛି, ସେପଟେ କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରତିମୂର୍ତ୍ତି ଅଛି. ଏବଂ ପୁରା ଟୋଟାଲ ମାନେ ଲାଗୁନି ଯେ ଏଠି ଆମେ ପଶ୍ଚିମବଙ୍ଗରେ ଅଛୁ ବୋଲି, ଲାଗୁଛି ଆମେ ସେଇ ଓଡ଼ିଶାରେ ହିଁ ଅଛୁ. ଆଉ ମାନେ ପୁରା ପରିବେଶ ଓଡ଼ିଆ, ଯେମିତି ଓଡ଼ିଆ ଚଳଣି, ଓଡ଼ିଆ ଆମର ମା ଭଉଣୀ, ଆମର ବାପା ଭାଇ ଯେମିତି ପୋଷାକ ପରିଧାନ କରନ୍ତି, ଯେମିତି ଡ୍ରେସ୍ ପିନ୍ଧନ୍ତି, ସବୁ ସମାନ. ତ ଏଠି ଆପଣ ଏବେ କ'ଣ ଭାବୁଛନ୍ତି? ଏଠି ଆପଣ ଯୁବତୀ ଜଣେ ଭୋଟର, ତେବେ ଏବେ ଆପଣ କିଛି ଯେଉଁ ମାନସିକତା କିଛି ପରିବର୍ତ୍ତନ ହେଇଛି ଆପଣଙ୍କର? କାରଣ ଏଇଟା ଆପଣ ବୋଧେ ପ୍ରଥମ ଥର ଭୋଟ ଦେଇ, ଆଗରୁ ଥରେ ଭୋଟ ଦେଇଥିବେ ବୋଧେ? ମୁଁ 32 ବର୍ଷ ହେଲା, ମୁଁ 18 ବର୍ଷରୁ ବି ଭୋଟ ଦେଇ ଆସୁଛି. ଏଥର କ'ଣ ଆପଣ ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ପଶ୍ଚିମବଙ୍ଗର? ପୁରା ଏଇ ଯେଉଁ ବାରାକପୁର ଏଠି ନିର୍ବାଚନ ମଣ୍ଡଳୀ ହେଇଛି, ଏଠି ମଧ୍ୟ ଆଗରୁ ଭୋଟ ହେଇଛି, ଏବେ ତ ମାଉସୀ ତ କହିଲେ କିଛି ସୁବିଧା ଯଦି ନ ମିଳିବ ତେବେ ସରକାର, ଯେକୌଣସି ସରକାର ଆସୁ, କ'ଣ ଲାଭ? ଆମର ଯେମିତି ଘରର ମୁଖ୍ୟ ହେଉଛନ୍ତି ବାପା ମା, ସେମାନେ ଆମ ବିଷୟରେ, ପିଲାମାନଙ୍କ ବିଷୟରେ ଭାବୁଛନ୍ତି କ'ଣ କରିବା ନ କରିବା ଆମେ କଥା, ସେଭଳିଆ ହେଉଛି. ଯିଏ ବି ଆସୁନା କାହିଁକି, ଯିଏ ବି ଗଦିରେ ବସିବ ସେ ବି ଆମ ସମସ୍ତଙ୍କୁ ନିଜର ସନ୍ତାନ ପରିବାର ବୋଲି ଚାଲିଲେ ହିଁ ଆମେ ତାଙ୍କୁ ପୂଜନୀୟ ମନେ କରିବୁ. ତାଙ୍କେ ଆସିଲେ ଯଦି ନିଜ ସ୍ୱାର୍ଥ ଦେଖିବେ ସେଇଟା କିଛି ଦିନ ପାଇଁ. ଆଉ ଯେଉଁ କଥାଟି କହିଲେ, ଆମର ଯେ ଏଇଠି ଯେଉଁ ମିଲ୍ କାରଖାନା ଆଜିକି 15-20 ବର୍ଷ ହେଲା ବନ୍ଦ ହେଇ ଅଛନ୍ତି, ଆମର ଏଇଠି ସମସ୍ତେ ବାପା ମା ମାଉସୀ ମାନେ ସମସ୍ତେ ଆମେ ଏଇ କଳକାରଖାନା ଉପରେ ନିର୍ଭର କରିକି ଆମ ବାପା ମା ମାନେ ଏତେ ବଡ଼ ଆମକୁ କରିଛନ୍ତି. କିନ୍ତୁ ଏଇଟା ଯେଉଁ ବନ୍ଦ ହେଇଗଲା ଏବଂ ଆମର ମା ମାଉସୀ ମାନେ ବାହାରୁ ଯାଇଛନ୍ତି, ଆମର ଭାଇ ଭଉଣୀ ମାନେ ବା ବର୍ତ୍ତମାନ ଆମେ ସମସ୍ତେ ଗ୍ରାଜୁଏସନ୍ ପାଠ ପଢ଼ି ମଧ୍ୟ କୌଣସି ସୁବିଧା କିଛି ପାଇନୁ, ସମସ୍ତେ ଯାଉଛନ୍ତି କଲ୍ ସେଣ୍ଟର ଜବ୍ କରିବାକୁ. ଏ ରାତ ଆସିଲା ବେଳକୁ ରାତ୍ର 9-10 ଆସୁଛନ୍ତି, ସେମାନଙ୍କର ଝିଅ ହଉ କି ପୁଅ ହଉ, ବାପା ମାନଙ୍କର ଗୋଟେ ଚିନ୍ତା ଥାଉଛି, ଚିନ୍ତା ରହୁଛି. ତାପରେ ଆମେ ଚାହୁଁଛୁ ଆମେ ଯେମିତି ସବୁ ବେକାର ହେଇଗଲୁ, ବର୍ତ୍ତମାନ ମୁଁ ତ ଜବ୍ କରୁଛି, ଆଉ ଯେହେତୁ ମୋ ଭାଇ ଭଉଣୀ ସେମାନେ ଅଛନ୍ତି, ସେମାନେ ଯେମିତି ସବୁ ବେକାର ହେଇଗଲେ ତାଙ୍କର ନେକ୍ସଟ ଜେନେରେସନ୍ ସେମିତି ବେକାର ନୁହଁ. ଏଇଠି କ'ଣ ହେଉଛି, ୱେଷ୍ଟବେଙ୍ଗଲରେ ଆମେ ଯାଉଛନ୍ତୁ ବାହାରକୁ, କ'ଣ କହୁଛନ୍ତି ୱେଷ୍ଟବେଙ୍ଗଲ ନା କ'ଣ ଓଡ଼ିଶା ମାନେ ମାନେ କଥା କଲେ, ଏଖା ତୁମ ଦ୍ୱାରା ତ ଓଡ଼ିଶା ଯାଉ, ଓଡ଼ିଶାରେ ସବୁ ସୁବିଧା, ଏଖାନେ କିଛି ପାବେ ନା, ଏଖାନେ ତୁମରା
ଗେଷ୍ଟ ମତେ ଆସିଛ, ଗେଷ୍ଟ ମତେ ଚଲେ ଯାବ, ଏଇ କଥା ଯାକ କରି ଶୁଣିଲା ପରେ ବହୁତ ସେଠି ଖରାପ ହେଉଛି। ହେଉଛି ଆମେ ବି କହୁଛୁ, ମାନସିକତା ରହୁଛି, ମାନେ ଏମିତି କହୁଛନ୍ତି, କହୁଛ ନାଇଁ ତମ ମନ ଏମିତି କିଛି ଶୁଣେ। ମୋର ଗୋଟେ ରିକ୍ୱେଷ୍ଟ କି ଯେ ସମସ୍ତେ ଏଇଠି ମଧ୍ୟ ବଡ଼ ସାନ ସମସ୍ତେ ଆସୁଛନ୍ତି, କହୁଛନ୍ତି ମା ମାଉସୀ ମାନଙ୍କ ପାଇଁ ଦେଖିବି, କୌଣସି ନେତା ହଉ ବା କୌଣସି କେଉଁଠୁ ବି ମନ୍ତ୍ରୀ ସନ୍ତ୍ରୀ ବଡ଼ ସାନ ସବୁ ଆସିଲେ ଏଠି ପୂଜା ପର୍ବରେ ଆସୁଛନ୍ତି। ଏଇଠି ଆମର ବର୍ତ୍ତମାନ ଏଇଠି ଗୋଟେ ଆମର ମଇଦାନ ଅଛି, କାଚଲାଇଣ୍ଡ ଗୋଟେ ଅଛି, ମୋର ଯେଉଁ ଗୋଟେ ଛୋଟ ମୋଟ କୌଣସି ଗୋଟେ ଫ୍ୟାକ୍ଟ୍ରି କରିକିରି ମା ମାଉସୀ ମାନେ ଯେଉଁ ବସି ଘରେ ମାନେ ଦୀପର ଟାଇମ୍ରେ ବସୁଛନ୍ତି ବା ବାହାରକୁ ଯାଉଛନ୍ତି, ସେମାନେ କିଛି ନ କରି ନିଜ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ସେ କାମ କରିବାକୁ ବାହାରକୁ ଗଲେ ମଧ୍ୟ ଗୋଟେ ଆଖିଟା ଥାଉଛି ନିଜ ପିଲା ମଧ୍ୟ ପ୍ରତି ଏଠି ଥାଉଛି। ପିଲାମାନେ ବି ମୋ ବାପା ମା କେତେବେଳେ ଆସିବେ କାମରୁ ସେମାନେ ମଧ୍ୟ ଅପେକ୍ଷାରେ ରହୁଛେ, ସେମାନଙ୍କର ଠିକ୍ ମଧ୍ୟ ଶିକ୍ଷା ମଧ୍ୟ ସେମାନେ ନେଇପାରନ୍ତି। ଯେଉଁ ବି ସରକାର ଆସୁ ସମସ୍ତଙ୍କୁ ନିଜ ପରିବାର ଭଳିଆ ମାନି ଚଲେ, ଆମେ ତାଙ୍କୁ ଭୋଟ ଦେବୁ। ଘର ପାଖରେ କେମିତି କାମ ମିଳିପାରିବ, ଯେତେ ଯେତେ ଶୀଘ୍ର ହଉ, ଯଦି ଯେତିକି ସବୁ ମିଲ୍ କାରଖାନା ବନ୍ଦ ଅଛନ୍ତି ସେଗୁଡ଼ା ବି ଚାଲୁ ହେଇଯିବ। ଆଉ ପାଖରେ ଯଦି ସ୍ତ୍ରୀମାନଙ୍କୁ ଯଦି ମହିଳାମାନେ ଯଦି ଦୂର ନ ଯାଇପାରିଲେ ମହିଳାମାନଙ୍କୁ ମଧ୍ୟ ପାଖରେ କୌଣସି ସୁବିଧା ଦିଆଯାଉ। ଆଉ ରହିଲେ ଭାଇ ଭଉଣୀର କଥା, ଯେଉଁ ଯୁବପିଢ଼ି ଅଛନ୍ତି ଏତେ ବାପା ମା କଷ୍ଟ କରି ପାଠ ପଢ଼ୁଛନ୍ତି, ମାତ୍ର କୌଣସି ଆଜି ଗୋଟେ ଚାକିରି ପାଇଁ ଆମେ ଗଲେ, ମୁଁ ବି ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କରିବି, ବହୁତ ପୁଲିସ ପାଇଁ, ତା'ପରେ ରେଲୱେ ଚାକିରି, ତା'ପରେ ଟିଚର ପୋଷ୍ଟିଂ, କ୍ଲାର୍କ, ଭାଟପଡ଼ାରେ ସବୁ ଆମେ ପକେଇଛି, ମାତ୍ର କ'ଣ ଗୋଟେ ସୋର୍ସ ନଥିଲା, ଆଉ ସବୁ କୁଆଡ଼େ ଗଲେ ଟଙ୍କା ମାଗୁଛନ୍ତି। ଆମେ ମଧ୍ୟବର୍ତ୍ତୀ ଫ୍ୟାମିଲି, ଆମେ ମଧ୍ୟବର୍ତ୍ତୀ ଫ୍ୟାମିଲିରେ ବି ଆସୁନୁ, ଆମେ ପୁରା ଗୋଟେ ଗରିବ ଫ୍ୟାମିଲିରେ ମଧ୍ୟ, ଦରିଦ୍ର ଫ୍ୟାମିଲି, ଯାହା ଖାଉଛନ୍ତୁ ବା ସେଇଟା ଏକା, ଆଉ କାଲିକି ଦୁଇ ପଇସା ରଖିବୁ, 5 ଲକ୍ଷ ଦରକାର, 10 ଲକ୍ଷ ଆମେ କେଉଁଠୁ ସେଇଟା ଆଣୁ। ସେଇଟା ଯେମିତି ସରକାରକୁ ରିକ୍ୱେଷ୍ଟ, ଯେଉଁ ବି ସରକାର ହେଉ ନା କାହିଁକି, ଆମର ଯେ ମଙ୍ଗଳ ଚାହିଁବ ଆମେ ସେ ତାଙ୍କୁ ହିଁ ଭୋଟରେ ଆମେ ଭୋଟ ଦେବୁ। ଭାବରେ ଯାହା ଆଲୋଚନା କରୁଥିଲେ, ମନ ଭିତରେ ଅନେକ ପ୍ରଶ୍ନ ରହିଛି, ଅନେକ ଅଭିମାନ ମଧ୍ୟ ରହିଛି, ଯେ ଯେଉଁ ସରକାରକୁ ଆମେ ବାଛୁଛନ୍ତି ବା ଏଠାକାର ଅଧିବାସୀ ବାଛୁଛନ୍ତି, ସେହି ସରକାର ତାଙ୍କ ପାଇଁ କ'ଣ ସୁବିଧା କରୁଛନ୍ତି, କେତେ ତାଙ୍କର ମନ କଥା ବୁଝୁଛନ୍ତି, କେତେ ତାଙ୍କର ପେଟ କଥା ବୁଝୁଛନ୍ତି, କେତେ ତାଙ୍କର ପରିବାର କଥା ବୁଝୁଛନ୍ତି, ନିଜ ପରିବାର ବୋଲି ଭାବିକି ସରକାର ଜନସାଧାରଣଙ୍କୁ ଟ୍ରିଟ୍ କରୁଛନ୍ତି କି? କାରଣ ଏଇ ଲୋକ ହିଁ ସେଇ ସରକାରକୁ ବାଛିଛନ୍ତି, ଏବଂ ଯେତେବେଳେ ବି ନିର୍ବାଚନ ଆସିଥାଏ, ତାହା ଲୋକସଭା ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ବା ଯେତେବେଳେ ଗ୍ରାମାଞ୍ଚଳରେ ପଞ୍ଚାୟତ ନିର୍ବାଚନ ହେଉ, ନେତା ଆସିଥାନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, ଏବଂ ସେ ଯାହା କହୁଥିଲେ ଯେ ଯେବେଠୁ ଝୋଟକଳ ବନ୍ଦ ହେଲାଣି, ଅର୍ଥାତ 2007 ପରଠାରୁ, 2011 ଏଠାରେ ଯେଉଁ ସରକାର ପରିବର୍ତ୍ତନ ହୋଇଥିଲା, ତା ପୂର୍ବରୁ TMC ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ କ୍ଷମା କରିବେ, ତା ପୂର୍ବରୁ CPIM ଗଭର୍ଣ୍ଣମେଣ୍ଟ ଥିଲା, ଏବେ TMC ଗଭର୍ଣ୍ଣମେଣ୍ଟ, କିନ୍ତୁ ଏବେ ବି ତାଙ୍କର ପରିସ୍ଥିତି ବଦଳି ନାହିଁ। ତେବେ ଆଗକୁ କ'ଣ ସ୍ଥିତି ହେବ, ଆଗକୁ ଯେଉଁ ସରକାର ବି ଆସୁ, ଯିଏ ବି ବହୁମତ ଆଣି ଏଠାରେ ସରକାର ଗଠନ କରୁ, ତାଙ୍କର ଦାବି ରହିଛି ନିହାତି ଭାବରେ ସେମାନଙ୍କୁ, ଯେଉଁ ଯିଏ ରହୁଛନ୍ତି ଯୁବପିଢ଼ି, ତାଙ୍କୁ ରୋଜଗାର ମିଳୁ, ସୁରକ୍ଷା ମିଳୁ, ମହିଳାମାନଙ୍କୁ ସୁରକ୍ଷା ମଧ୍ୟ ମିଳୁ। ଆହୁରି ମଧ୍ୟ ଏଠାରେ ଅଛନ୍ତି ମହିଳାମାନେ ଆଲୋଚନା କରିବା, କାରଣ ବିଶେଷ ଭାବରେ ବର୍ତ୍ତମାନ ସ୍ଥିତିରେ ଯାହା ଏକ୍ଜିଟ୍ ପୋଲ୍ ଏବଂ ଯାହା ମଧ୍ୟ ବିଭିନ୍ନ ଯେଉଁ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ ସାଇଲେଣ୍ଟ ଭୋଟର, ଅର୍ଥାତ୍ ମହିଳା ଭୋଟ ବ୍ୟାଙ୍କ ଯେଉଁ ଦଳ ହାତକୁ ଯିବ ବା ଯେଉଁ ଦଳକୁ ଅଧିକ ସମର୍ଥନ ମହିଳା ଭୋଟରଙ୍କର ମିଳିବ, ସେମାନଙ୍କର ବିଜୟ ସୁନିଶ୍ଚିତ। ତେଣୁ ଆମେ ଆଲୋଚନା କରିବା, ଆହୁରି ମଧ୍ୟ ଏଠାରେ ମହିଳା ଅଛନ୍ତି। ମାଉସୀ କ'ଣ କହିବେ, ଏଠି ଆପଣ ରହିଲେଣି ଏତେ ବର୍ଷ ହେଲା, ଏଠି ଆପଣ ତା ପୂର୍ବରୁ କେତେ ଝଡ଼ଝଞ୍ଜା ମଧ୍ୟ, ଆମ୍ଫାନ ଭଳି ବାତ୍ୟା ମଧ୍ୟ ସମ୍ମୁଖୀନ କରିଛନ୍ତି, ତାପରେ ଲକଡାଉନ ହୋଇଛି, ସେ କରୋନା ମହାମାରୀ ହୋଇଛି, ସେଗୁଡ଼ା ମଧ୍ୟ ସମ୍ମୁଖୀନ କରିଛନ୍ତି। ଯେତେବେଳେ ଏଇ ବିପର୍ଯ୍ୟୟ ଆସେ, ଆମ୍ଫାନ ବାତ୍ୟା ଆସିଲା, ଏଇଠି ବେଶୀ ପ୍ରଭାବ ପଡ଼ିଲା, ଘର ଉଡ଼ିଗଲା, ତାପରେ ଗଛ ଭାଙ୍ଗିଲା, ଅନେକ କ୍ଷୟକ୍ଷତି ହେଲା, ସେତେବେଳେ ଆପଣଙ୍କୁ କ'ଣ ସୁବିଧା ମିଳିଥିଲା ବା କେତେ ଆପଣ ମାନେ ସହାୟତା କ'ଣ ମିଳିଥିଲା, ସବୁ ରିଲିଫ କୁହାଯାଏ? ଆମ୍ଫାନ ଆସିଲା, ତାପରେ ଲକଡାଉନ ଆସିଲା, କରୋନା ଆସିଲା, କରୋନା ପରେ ଲକଡାଉନ ଆସିଲା, ଆମେ କୌଣସି ପ୍ରକାର ସୁବିଧା ପାଇପାରୁନୁ। ଆମ୍ଫାନ କିଛି କୌଣସି ପ୍ରକାର ସୁବିଧା ପାଇପାରୁନୁ, ଆଶା କରି ବସୁଛୁ, ଆଶାରେ କିନ୍ତୁ ଆମର ଚଷା ହେଇଯାଉଛି, କିଛି ଆମେ ତା ପରିପୂର୍ଣ୍ଣ କିଛି ହେଇପାରୁନି ଆମକୁ, କିନ୍ତୁ ସବୁବେଳେ ଯାଉ, କିନ୍ତୁ ଆମର ଏଠି ଯେଉଁ ବେକାର ସମସ୍ୟା ଅଛି, ବେକାର ଯୁବପିଢ଼ି ଅଛି, ଏଇ ବେକାରଟାକୁ କେମିତି ଦୂରୀକରଣ, ଯେକୌଣସି ସରକାର ଆସୁ, ଏଇ ବେକାର ସମସ୍ୟା ଆମର କିପରି ଦୂରୀକରଣ ହେବ, ଏଇ ଉପରେ ଆମର ବେଶୀ ମୁଖ୍ୟ ମୁଦ୍ଦା। ଆଉ ତାପରେ ଆମର ସିନିୟର ସିଟିଜେନ୍ କିମ୍ବା ବିଧବା ପେନ୍ସନ୍ କି ପିଲାମାନଙ୍କର ପଢ଼ାପଢ଼ି କୌଣସି ପ୍ରକାର ସୁବିଧା ଏଗୁଡ଼ିକ ଆମେ ପାଇପାରୁନୁ, ସରକାର କେନ୍ଦ୍ରର ସୁବିଧା କ'ଣ ଆମର ଆଉ କ'ଣ, ପିଲାମାନଙ୍କର ଆଗା ସମସ୍ୟା ବେଶୀ, ପିଲାମାନେ ଡିପ୍ଲୋମା କଲେ, ଇଞ୍ଜିନିୟରିଂ କଲେ, ବେଶୀ କଷ୍ଟ କରିକିରି ଆମେ ପଢ଼ାପଢ଼ି କରେଇଲୁ, କଳ ବନ୍ଦ ହେଲା ପରେ ବି ଆମେ କାମ କରିକିରି ପଢ଼େଇଲୁ,
ହେଲେ ମଧ୍ୟ କିଛି ସୁବିଧା ସୁଯୋଗ ପାଇନାହାନ୍ତି ବାହାରକୁ। ପୂର୍ବପୁରୁଷ ଏଇଠିକି ସେଇ ରୋଜଗାର ଆଶାରେ ସେଇ ଚାକିରି ଆଶାରେ ଆସିଥିଲେ ପାଇଥିଲେ ବି, କିନ୍ତୁ ସମୟ ପରିବର୍ତ୍ତନ ହେଲା, ସରକାର ମଧ୍ୟ ପରିବର୍ତ୍ତନ ହେଲା, କିନ୍ତୁ ଯେତେବେଳେ ପିଲାମାନଙ୍କର ବେଶୀ ଅସୁବିଧା, ବାହାରକୁ ଆଗା ଯାଇଛନ୍ତି, ଆଉ କିଛି ସୁବିଧା ନାହିଁ। ଡିପ୍ଲୋମା ଇଞ୍ଜିନିୟରିଂ କରିକିରି ଆମ ପିଲାମାନେ ବାହାରେ କାମ କରି, ପଶ୍ଚିମବଙ୍ଗରେ ବହୁତ କଳକାରଖାନା ବି ଅଛି, ନାଇଁ କିଛି ମିଳିଲାନି। ଆଉ ସବୁ ଜାଗା ଇଣ୍ଟରଭ୍ୟୁ ଦେଇଦେଇ ସାଇନ୍ସ ଷ୍ଟୁଡେଣ୍ଟ ଆଗା ସବୁ କଷ୍ଟ କରି ପଢ଼େଇଲୁ, କିଛି ପାଇଲାନି, ବାହାରକୁ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ସମୟ ତ ହୋଇଗଲାଣି ଆଲୋଚନାକୁ ଏଇଠି ସାରିବା ପାଇଁ ପଡ଼ିବ, କିନ୍ତୁ ଏଠାରେ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ମୁଦ୍ଦାକୁ ନେଇକି ଯିଏ ନେତା ରହିଛନ୍ତି, ଯିଏ ପ୍ରାର୍ଥୀମାନେ ରହିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳର, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଏବଂ ତା ସହିତ ସେ ପ୍ରତିଶ୍ରୁତି ପୂରଣ ନେଇକି ତାଙ୍କୁ ମଧ୍ୟ ଆହୁରି ବିଭିନ୍ନ କଥା କହୁଛନ୍ତି। ରାଲି ହେଉଛି, ପ୍ରଚାର ହେଉଛି, ରୋଡ୍ ଶୋ ହେଉଛି, ଏବଂ ଏଠାରେ ଆମେ ଯାହା ପ୍ରଥମରୁ ଯାହା ଆଲୋଚନା କରୁଥିଲେ ଯେ ଦୁଇ ଦୁଇଟି ମାନେ TMC ଗଭର୍ଣ୍ଣମେଣ୍ଟ ପୂର୍ବରୁ ଲମ୍ବା ସମୟ ଧରିକି ଏଠାରେ CPIM ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଯାହା ସୁବିଧା ଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ TMC ଗଭର୍ଣ୍ଣମେଣ୍ଟ ଆସିଲା ଆହୁରି କିଛି ପରିବର୍ତ୍ତନ ଯେହେତୁ ହେଲା, ଲୋକମାନେ ଭାବୁଥିଲେ ଆଉ କିଛି ତାଙ୍କର ଅବସ୍ଥାରେ ସୁଧାର ଆସିବ, କିନ୍ତୁ ଅବସ୍ଥାରେ ସୁଧାର ଆସିଲାଣି, ଆହୁରି ବିଗିଡ଼ିବାକୁ ଲାଗିଲା। ଅର୍ଥାତ୍ ତାଙ୍କର ଏଠାକାର ଯିଏ ଏଇ ଯେଉଁ ବାରାକପୁର ଅଞ୍ଚଳର ଏଇ ଯେଉଁ ଲକ୍ଷ୍ମୀଭାଟ ଅଞ୍ଚଳ ଯେଉଁ ଅଞ୍ଚଳ ରହିଛି, ଏଠାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ସେମାନେ ଏଠି ବାସିନ୍ଦା ହୋଇ ରହିଗଲେଣି, କିନ୍ତୁ ନିଜ ମାଟିକୁ ଭୁଲି ନାହାନ୍ତି, ନିଜ ଯେଉଁ ମାଟି ମାଆକୁ ଭୁଲି ନାହାନ୍ତି, ଓଡ଼ିଶାକୁ ଭୁଲି ନାହାନ୍ତି, କିନ୍ତୁ ଏଇଠାରେ ସେମାନେ ଭୋଟ୍ ଦେଉଛନ୍ତି। ଏଠି ରୋଜଗାର ପନ୍ଥାରେ ସେମାନେ ତାଙ୍କ ପୂର୍ବପୁରୁଷମାନେ ଏଠାକୁ ଧାଇଁ ଆସିଥିଲେ, ଏବେ ତାଙ୍କ ପାଖରେ ଆଉ ରୋଜଗାର ନାହିଁ, ତେଣୁ ଏଠି ସବୁଠୁ ବଡ଼ ପ୍ରସଙ୍ଗ ରହିବ ଲୋକମାନଙ୍କ ପାଇଁ ରୋଜଗାର। ଅର୍ଥାତ୍ ଯେଉଁ ସରକାର ତାଙ୍କୁ ରୋଜଗାରର ପ୍ରତିଶ୍ରୁତି ଦେବେ, ରୋଜଗାରର ଗ୍ୟାରେଣ୍ଟି ଦେବେ, ତାଙ୍କୁ ସିଏ ବାଛିବେ ଏବଂ ତାଙ୍କୁ ହିଁ ନିହାତି ଭାବରେ ଭୋଟର ଅଧିକ ସପୋର୍ଟ ମଧ୍ୟ ମିଳିବ। ତେବେ ଆମେ ତ ଆହୁରି ମଧ୍ୟ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଆପଣଙ୍କୁ ଦେଖାଇବୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଖାଇବୁ, ସେଠାରେ ଭୋଟରଙ୍କ ମୁଡ଼୍ କ'ଣ ରହିଛି, କିପରି ଭାବେ ପ୍ରଚାର ହେଉଛି, ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ସମୟ ସରିଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।